ଦେଖନ୍ତୁ, ଇଏ 25 ବର୍ଷର ସରକାରକୁ ଧିକ ଲାଗିବା ଦରକାର। ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, ଏ ଗାଁର ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଏଇଠି ପିଲାଏ ପାଠ ପଢ଼ନ୍ତି, ପିଲାଏ ଏଇଠି ପୁଷ୍ଟିକର ଖାଦ୍ୟ ଯାହା ବି କିଛି ଏଠୁ ଦିଆଯାଏ। ଇଏ ହେଉଛି ଘର, ଦିଦି ଘର ଭିତରକୁ ଯିବା, ଖୋଲ। ଇଏ ହେଉଛି ଘର ଦିଦି, ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଦେଖନ୍ତୁ ଏଇଠି ଲେଖା ବି ଲେଖା ହେଇଛି, ଅ ଆ ହର୍ଷଇ ଦୀର୍ଘଇ ଏ ବି ସି ଡି ସବୁ କିଛି ଲେଖା ହେଇଛି। ଆଉ ଇଏ ହେଉଛି ଗାଁର ଅଙ୍ଗନବାଡ଼ି କେନ୍ଦ୍ର। 25 ବର୍ଷ ସରକାରଙ୍କୁ ଧିକ ଲାଗିବା କଥା କି ଗାଁରେ ଗୋଟେ ଅଙ୍ଗନବାଡ଼ି ନାହିଁ, ମାଟି ଘରେ ଅଙ୍ଗନବାଡ଼ି କରାଯାଇଛି। ଆଉ ପିଲା ଏଇଠି ପାଠ ପଢ଼ନ୍ତି, ଏଇଠି ପିଲା ପାଠ ପଢ଼ନ୍ତି, ହଁ ଏଇଠି ଏଇଠି ଏ ବାହାରେ ବସିକି ଏଇ କାନ୍ଥ, ଇଏ ବ୍ଲାକ୍ବୋର୍ଡ଼ଟିଏ ବି ନାହିଁ, କଳା ପଟାଟିଏ ବି ନାହିଁ କି ଧଳା ପଟାଟିଏ ବି ନାହିଁ, ହଁ ଏଇଠି ଏଇଠି ପାଠ ପଢ଼ ଖାଆନ୍ତି। କେଉଁଠି କେତେ ପିଲା ଅଛନ୍ତି, କେତେ ପିଲା? 19 ଜଣ ପିଲା ଏଇଠି ପାଠ ପଢ଼ନ୍ତି, ଏଇଠି ଖାଆନ୍ତି, ଏଇଠି। ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, କଣ କହିଲେ ଅଙ୍ଗନବାଡ଼ି ଘର ଆସିକି 2-3 ବର୍ଷ ହେଲାଣି ଆଜ୍ଞା, ଘର ପିଲର ଛିଡା ହେଇକି ଏବେ ପର୍ଯ୍ୟନ୍ତ ଘର ହେଇପାରୁନି କହିଲେ ରାସ୍ତାକୁ କହୁଛନ୍ତି। ଆଉ କଣ କହିବ ଆଜ୍ଞା, ପଞ୍ଚାୟତ ମିଟିଂରେ ସବୁବେଳେ କହୁଛୁ ରାସ୍ତା ପାଇଁ। ମୁଁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କୁ କହିବି ଟିକେ ଘର ଭିତରେ ଏଇ ଯୋଉ ଅଙ୍ଗନବାଡ଼ି କେନ୍ଦ୍ର ଯୋଉ ଆମେ ଦେଖଉଛେ, ଏ ଅଙ୍ଗନବାଡ଼ିର ଟିକେ ଭିଜୁଆଲ୍ସ ଟିକେ ଭଲ କରି ଦେଖେଇବେ। ହୁଏତ ଅନ୍ତତଃ ଏ ଅଞ୍ଚଳରେ ଯୋଉ ଅଧିକାରୀମାନେ ଅଛନ୍ତି, ଏ ଅଞ୍ଚଳର ବିକାଶର ଦାୟିତ୍ୱ ନେଇଛନ୍ତି, ଅନ୍ତତଃ ଟିକେ ଦେଖିଲେ ବୋଧେ ତାଙ୍କ ମାନେ ଚେତା ପଶିବ, ଆଉ ଏ ଲୋକକୁ ଟିକେ ଏ ଲୋକଙ୍କୁ ଟିକେ ସାହାଯ୍ୟ କରିବେ, ପିଲାଙ୍କୁ ଟିକେ ସାହାଯ୍ୟ କରିବେ। ଦେଖନ୍ତୁ ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, ବାଃ ଚମତ୍କାର। ଏଭଳିଆ ଅଙ୍ଗନବାଡ଼ି କେନ୍ଦ୍ର ମୁଁ ଜନ ଅଡ଼ିଟ୍ରେ ପ୍ରଥମ ଥର କରି ଦେଖିଲି। ଯେଉଁ ଇଏ ଅଙ୍ଗନବାଡ଼ି ଘରର ଏଇଠି ଅଙ୍ଗନବାଡ଼ି କେନ୍ଦ୍ର, ଏଇଠି ପିଲା ଛୁଆଙ୍କର ବହି ଖାତା ପଡ଼ିଛି, ଏଇଠି ରୋଷେଇ ହୁଏ ଆଜ୍ଞା, ଆଉ ବାହାରର କାନ୍ଥରେ ଅ ଆ ହର୍ଷଇ ଦୀର୍ଘଇ ଲେଖାଯାଇଛି, ଆଉ ସେଇଠି ପିଲା ପାଠ ପଢ଼ନ୍ତି। ଆଉ ତାହା ପୁଣି 19 ଜଣ ପିଲା ଏଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଭରସା କରନ୍ତି, ସମ୍ପୂର୍ଣ୍ଣ ମାଟି ଘର। ଆଉ ଏଇଟା ଏଇଟା କମ୍ପ୍ଲିଟଲି ଗାଁ ଲୋକେ ତିଆରି କରିଛନ୍ତି ଏଇ ଅଙ୍ଗନବାଡ଼ି କେନ୍ଦ୍ର, ରାସ୍ତା ନାହିଁ, ହଁ ଏ ଘର ନିଜେ ତିଆରି କରିକି କ୍ଲାସ୍ କରୁଛନ୍ତି। ସରକାରଙ୍କୁ କ'ଣ ଗୁହାରି କରିବେ ଦିଦି? ମୋର ଗୋଟେ ଅଙ୍ଗନବାଡ଼ି ଘର, ଆଉ ରାସ୍ତା ସବୁଠୁ ଅସୁବିଧା ହେଉଛି ରାସ୍ତା। ରାସ୍ତା ଯଦି ହେଇପାରନ୍ତା, ମୋର ଘର ହେଇପାରିଲେ ମୁଁ ପିଲାଙ୍କୁ ସବୁ ସୁବିଧାରେ ପଢ଼େଇ ପାରନ୍ତି, ପିଲା ବି ଆଉ ଟିକେ ଉନ୍ନତି ହୁଅନ୍ତେ। ଯେତେବେଳେ ଦେଖ ଏତେ ବଡ଼ ବଡ଼ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେଠି ଅଙ୍ଗନବାଡ଼ି ଦିଦିମାନଙ୍କୁ ପୁରସ୍କାର କରାଯାଉଛି, ଆଉ ଏଇଠି ତମ ଅବସ୍ଥା ଏହା ଆଜ୍ଞା, ସେତେବେଳକୁ ମୋତେ ବହୁତ କଷ୍ଟ ଲାଗେ। ଆଉ ମୋର ଘର ଥିଲେ ବି ମୁଁ ପିଲାଙ୍କୁ ବହୁତ ଇଏ କରିପାରନ୍ତି, ଆଉ ଉନ୍ନତି କରିପାରନ୍ତି, ପିଲାକୁ ଆଉ ଟିକେ ଶିକ୍ଷା ବି ଦେଇପାରନ୍ତି ବୋଲି ମୋତେ ବହୁତ କଷ୍ଟ ଲାଗେ ଆଜ୍ଞା। ଯେତେବେଳେ ପିଲା ଏଇ କାନ୍ଥରେ ପାଠ ପଢ଼ନ୍ତି, ଗୋଟେ କଳା ପଟାଟିଏ ବି ନାହିଁ, ସେତେବେଳେ ମନକୁ କ'ଣ ପ୍ରଶ୍ନ ଆସେ? ମନକୁ ଆଉ ପ୍ରଶ୍ନ ଆସିଲେ କ'ଣ କରିବୁ ଆଜ୍ଞା, ଘର ତ ଏ ରାସ୍ତା ହେଇପାରୁନି ବୋଲି ଘର ହେଇନି ବୋଲି କହୁଛନ୍ତି, ଆଉ କ'ଣ କହିବୁ, ନିଜେ ହିଁ ସବୁ ଅସୁବିଧାର ଇଏ ହେଇକି ଧୀରେ ରହିବାକୁ ପଡ଼ୁଛି, ଆଉ କ'ଣ କରିବୁ ଆଜ୍ଞା। ଛତୁଆ ଅଣ୍ଡା ସବୁ ବୋହିକି ଅଣା ହେଉଛି ନା? ଦେଖନ୍ତୁ ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, ଟିକେ ଦୂରରୁ ଭିଜୁଆଲ ମୁଁ କ୍ୟାମେରା ପର୍ସନକୁ କହିବି, ଟିକେ ସାଇଡ଼୍ ହେଇଗଲେ, ଇଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଦେଖନ୍ତୁ ଏଇଠି ପିଲାଏ ପାଠ ପଢ଼ନ୍ତି, ସମ୍ପୂର୍ଣ୍ଣ ମାଟି ଘରରେ ଗୋଟିଏ ବଖରା ତିଆରି କରାଯାଇଛି, ଆଉ ଏଇଠି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଏ ପାଠ ପଢ଼ନ୍ତି। ଏ ସରକାରଙ୍କୁ ଧିକ ଲାଗିବା କଥା, ଆଉ ଖାସ୍ କରି ବ୍ଲକ ଅଧିକାରୀଠୁ ଆରମ୍ଭ କରି ବ୍ଲକ ଏଜୁକେସନ୍ ଅଫିସର ଯେଉଁମାନେ ରହିଛନ୍ତି, ଯେଉଁ ସରକାରୀ ବାବୁ ଅଫିସର ଅଧିକାରୀ କଲେକ୍ଟର ଉପଜିଲ୍ଲାପାଳ ଯେଉଁମାନେ ବି ରହିଛନ୍ତି, ସେମାନେ ଥରେ ଗାଁକୁ ବୁଲିକି ଆସିକି ଦେଖନ୍ତୁ ଆଜ୍ଞା, ଏଠି ପିଲାଏ କେମିତି ପାଠ ପଢ଼ୁଛନ୍ତି। ଚାକିରି କାଳରେ ଯିଏ ବି ଏଇଠି ଚାକିରି କରିଛନ୍ତି, ଯେଉଁ ଅଧିକାରୀ ବାବୁ ଅଫିସରମାନେ ଅଛନ୍ତି, ଏଇ ରିପୋର୍ଟକୁ ଟିକେ ଦେଖନ୍ତୁ, ଆଉ ଏ ପିଲା ଛୁଆଙ୍କ ଉପରେ ଟିକେ ଠିକ ଆପଣଙ୍କ ଦୃଷ୍ଟି ପକାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।